ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ସୁନ୍ଦର ରଚନା, ଦୀପାବଳି। ଉପକ୍ରମ: ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହି ପର୍ବ ହେଉଛି ଆଲୋକର ପର୍ବ। ବୀରତ୍ୱର ପୁରୁଷ ଶ୍ରୀରାମଚନ୍ଦ୍ର ଏହି ଦିନ ଅଯୋଧ୍ୟାକୁ ଫେରି ଆସିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ଦିନଟିକୁ ଖୁବ୍ ଖୁସିର ସହିତ ଆଲୋକମୟ କରି ଉଲ୍ଲାସର ସହିତ ପାଳନ କରିଥିଲେ। ଏହି ଦିନଟି ବେଶ୍ ଖୁସି ଆଉ ଆନନ୍ଦର ଦିନ। ଏହି ପର୍ବ ଭାରତୀୟମାନଙ୍କୁ ଏକ ସୂତାରେ ଗୁନ୍ଥିଲା ପରି ଏକ କରି ରଖିଥାଏ ଏବଂ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ଆଣିଦେଇଥାଏ। ବର୍ଣ୍ଣନା: ଦୀପାବଳି ପର୍ବଟି କାର୍ତ୍ତିକ ମାସରେ ପଡ଼ିଥାଏ। ହିନ୍ଦୁମାନଙ୍କର ସବୁ ପର୍ବ ମଧ୍ୟରୁ ଏହି ପର୍ବଟି ଏକ ମୁଖ୍ୟ ପର୍ବ। ଏହି ପର୍ବରେ ପୂର୍ବରୁ ଲୋକମାନେ ଜୋରରେ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଲୋକମାନେ ଘରଦ୍ୱାର ପରିଷ୍କାର କରି, ରାସ୍ତାଘାଟ ପରିଷ୍କାର କରି ସୁସଜ୍ଜିତ କରିଥାନ୍ତି। ଏହି ପର୍ବ ପାଇଁ ଦୋକାନ ବଜାରରେ ଖୁବ୍ ଭିଡ଼ ଜମି ରହିଥାଏ। ଲୋକେ ନିଜର ନୂତନ ବସ୍ତ୍ର କିଣିବା ପାଇଁ ବଜାରକୁ ଯାଇଥାନ୍ତି। ଏହାଛଡ଼ା ଲୋକେ ବିଭିନ୍ନ ପ୍ରକାରର ଲାଇଟ୍, ଲ୍ୟାଣ୍ଟନ୍, ଫୁଲ, ଫଳ ଇତ୍ୟାଦି କିଣି ଆଣିଥାନ୍ତି। ଏହି ସମୟରେ ବଜାରରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ମିଠା ଏବଂ ଉପହାର ସାମଗ୍ରୀ ଖୁବ୍ ସୁନ୍ଦର ସୁନ୍ଦର ମିଳେ ଏବଂ ଲୋକମାନେ ଏହାକୁ ସାଙ୍ଗରେ ନେଇ ଆସନ୍ତି। ଏହା ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଭଲ ସମୟ। ଦୀପାବଳି ଦିନ ଲୋକମାନେ ଘରକୁ ବିଭିନ୍ନ ଲାଇଟ୍, ଫୁଲ, ଫଳରେ ଖୁବ୍ ସୁନ୍ଦର ଭାବେ ସଜାଇଥାନ୍ତି। ଏହି ଦିନ ପରସ୍ପର ମଧ୍ୟରେ ଭେଟ ହୋଇ ଉପହାର ମଧ୍ୟ ଦେଇଥାନ୍ତି। ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼ ଜମି ରହିଥାଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ଦିନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ଦିନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଘରକୁ ଧନ ଆଉ ଖୁସି ଆସିଥାଏ। ଏହି ଦିନ ଲୋକେ ବିଭିନ୍ନ ସୁନ୍ଦର ରଙ୍ଗୋଲି ଏବଂ ଝୋଟିର ଚିତା କାଟି ଖୁବ୍ ସୁନ୍ଦର ସଜାଇ ଦେଇଥାନ୍ତି। ଏହି ପର୍ବ ଆଲୋକର ପର୍ବ। ଏହି ଦିନ ମାଟି ଦୀପରେ ଘିଅ ଦେଇ ଲୋକେ ଦୀପ ଜାଳି ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଥାନ୍ତି। ଏହି ଦିନ ରାତ୍ରିରେ କାଉଁରିଆ କାଠି ଜାଳି ଆମେ ଆମର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଥାଉ। ବିଭିନ୍ନ ରଙ୍ଗ ବେରଙ୍ଗର ବାଣରେ ଖୁବ୍ ସୁନ୍ଦର ଦେଖାଯାଏ ଅଗଣା। ଏହି ଦିନ ଲୋକମାନେ ନ ମାନି ଖୁବ୍ ଜୋର ଶବ୍ଦ ଏବଂ ଧୂଆଁ ହେଉଥିବା ବାଣ ଫୁଟାଇଥାନ୍ତି, ଯାହାକି ଆମ ପରିବେଶ ପାଇଁ ଖୁବ୍ ହାନିକାରକ। ତେଣୁ ଆମେ ଏସବୁଠାରୁ ଦୂରେଇ ରହି ଅଳ୍ପ ଧୂଆଁ ହେଉଥିବା ବାଣ ଏବଂ ଝରଝରି ଇତ୍ୟାଦି ଜଳାଇ ଖୁସି ମନାଇବା ଦରକାର। ଏହି ଦିନ ଘରେ ଘରେ କ୍ଷୀରି, ପିଠା, ମିଠା ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଏ। ସମସ୍ତ ଲୋକ ନିଜ ନିଜ ଘରେ ମହା ଆଡ଼ମ୍ବର ସହକାରେ ଏହି ଆଲୋକର ପର୍ବ ଦୀପାବଳିଟିକୁ ପାଳନ କରିଥାନ୍ତି। ଏହି ପର୍ବ ଲୋକମାନଙ୍କ ମଧ୍ୟରେ ସମାନତା ଭାବ ଆଣି ଦେଇଥାଏ। ଏହା ପଛରେ ରହିଥିବା କାରଣ: ଦୀପାବଳି ପର୍ବ ପଛରେ ଅନେକ ରହସ୍ୟ ରହିଛି। ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ର ନିଜ ପିତୃସତ୍ୟ ରକ୍ଷା କରିବାକୁ ଯାଇ ବନରେ 14 ବର୍ଷ କାଳ କାଟାଇଥିଲେ। ସାଙ୍ଗରେ ତାଙ୍କର ସାନ ଭାଇ ଲକ୍ଷ୍ମଣ ଏବଂ ଅର୍ଦ୍ଧାଙ୍ଗିନୀ ସର୍ବ ଗୁଣାଳଙ୍କୃତା ମା ସତୀ ସୀତା ଥିଲେ। ରାବଣର ଜାଲରୁ କବଳି ସେମାନେ ଏହି ଦିନ ଅଯୋଧ୍ୟାକୁ ଫେରି ଆସିଥିଲେ। ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କୁ ଦେଖି ଝୁରୁଥିଲେ, ବେଶ୍ ଝୁରୁଥିଲେ। ତେଣୁ ତାଙ୍କର ଆସିବା ଖବର ପାଇ ଆନନ୍ଦର ସହିତ ଖୁବ୍ ସୁନ୍ଦର ସଜାସଜି କରି ଆଲୋକମୟ କରିଥିଲେ। ଏହି ଦିନଟିକୁ ଆମେ ଦୀପାବଳି ହିସାବରେ ପାଳନ କରିଥାଉ। ସତର୍କତା: ଏହି ପର୍ବ ଆମ୍ଭ ଆମ୍ଭ ମଧ୍ୟରେ ବେଶ୍ ଖୁସି ଆଣି ଦେଇଥାଏ ସତ, ମାତ୍ର ଟିକେ ଦୁଃଖ ମଧ୍ୟ ଦେଇଥାଏ। ସମୟେ ସମୟେ ଲୋକେ ଅସାବଧାନତା ହେତୁ ବାଣ ଫୁଟାଇବା ସମୟରେ ଖୁବ୍ ପାଖରେ ଯାଇ ଆଘାତ ପାଇଥାନ୍ତି। ତେଣୁ ଆମେ ଦୂରେଇ ବାଣ ଫୁଟାଇବା ଦରକାର। ଅଧିକ ଧୂମ ହେଉଥିବା ବାଣ ଫୁଟାଇବା ନାହିଁ। ସମସ୍ତ ଦୀପ ଜାଳିବା। ଜୀବଜନ୍ତୁମାନଙ୍କଠାରୁ ଦୂରେଇ ବାଣ ଫୁଟାଇବା, କାହିଁକି ନା ଏହାଦ୍ୱାରା ସେମାନେ କ୍ଷତ ବିକ୍ଷତ ହୋଇଥାନ୍ତି। ଶେଷ କଥା, ଦୀପାବଳି ପର୍ବଟି ଆମ୍ଭମାନଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ କରି ନିକଟରୁ ନିକଟତର କରିଥାଏ। ଏହି ପର୍ବ ପାଇଁ ସବୁ ସମୟରେ ଲୋକେ ବେଶ୍ ଖୁସିର ସହିତ ଅପେକ୍ଷା କରିଥାନ୍ତି। ପରିବାରରେ ଲୋକେ ଖୁସିର ସହକାରେ ସାଜସଜ୍ଜା କରି ଖୁବ୍ ସୁନ୍ଦର ପରିବେଶ ସୃଷ୍ଟି କରିଥାନ୍ତି। ଏହି ପର୍ବଟିକୁ ଲୋକେ ପିଢ଼ି ପରେ ପିଢ଼ି ପାଳନ କରି ଆସିଥାନ୍ତି। ଆମ ସମାଜର ଓ ସଂସ୍କୃତିରେ ବେଶ୍ ଆଗରେ ଏହି ପର୍ବପର୍ବାଣୀ ପାଇଁ। ଆମ ସମାଜ ଓ ସଂସ୍କୃତି ବେଶ୍ ଆଗରେ କେବଳ ଏହି ପର୍ବପର୍ବାଣୀ ପାଇଁ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।